ଭିଜିଲାନ୍ସ ଜାଲରେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଜଟଣୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ନିବେଦିତା ମହାନ୍ତିଙ୍କୁ ଗିରଫ କଲା ଭିଜିଲାନ୍ସ। 50,000 ଲାଞ୍ଚ ନେବା ବେଳେ ଧରା ପଡ଼ିଲେ। ବକେୟା ବିଲ୍ କ୍ଲିୟର କରିବାକୁ ଲାଞ୍ଚ ନେଉଥିଲେ ନିବେଦିତା ମହାନ୍ତି। ନୂଆ ରୂପ ପାଇବ ଶ୍ରୀମନ୍ଦିର ପରିଚାଳନା କମିଟି। ନୂଆ ପରିଚାଳନା କମିଟି ପାଇଁ ଦିଆଗଲା ପ୍ରସ୍ତାବ। ସ୍ୱଚ୍ଛତା ଓ ନିରପେକ୍ଷତାକୁ ଗୁରୁତ୍ୱ ଦିଆଯିବ। ମହାପ୍ରଭୁଙ୍କ ସେବା ସହ ଅଧିକ ସଂଶ୍ଳିଷ୍ଟ ଥିବା ତଥା ଉତ୍ତମ ବ୍ୟବହାର ସମ୍ପନ୍ନ ସେବାୟତଙ୍କୁ ପରିଚାଳନା କମିଟି ଚୟନରେ ଗୁରୁତ୍ୱ ଦିଆଯିବ। କେରଳ ଭୂସ୍କଳରେ ମୃତ୍ୟୁ ସଂଖ୍ୟା 150କୁ ବୃଦ୍ଧି। ଏଥିରେ ଦୁଇ ଓଡ଼ିଆ ନିଖୋଜ ଥିବା ସୂଚନା ମିଳିଛି। କଟକ ଚୌଦ୍ୱାର ହାଉସିଂ ବୋର୍ଡ ବାସିନ୍ଦା ଡକ୍ଟର ବିଷ୍ଣୁପ୍ରସାଦ ଚିନାର ଓ ବନ୍ଧୁ ଡାକ୍ତର ସ୍ୱାଧୀନ ପଣ୍ଡାଙ୍କ ପତା ମିଳୁନାହିଁ। ସେପଟେ ଦୁଇ ଓଡ଼ିଆ ଡାକ୍ତରଙ୍କ ଉଦ୍ଧାର ପାଇଁ କେରଳର ସ୍ୱତନ୍ତ୍ର ରିଲିଫ କମିଶନର ଓ ଅଧିକାରୀଙ୍କ ସହ ରାଜ୍ୟ ସରକାର କଥା ହୋଇଛନ୍ତି। ଏସ୍ଆର୍ସି କଥା ହୋଇଥିବା ନେଇ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ତ୍ରିଶୁଳିଆ ବ୍ରିଜ୍ରୁ ଡେଇଁଲେ ମହିଳା। ବ୍ରିଜ୍ ଉପରେ ସ୍କୁଟି ସହ ଚପଲ ଥିବାବେଳେ ମହିଳାଙ୍କ ପତା ମିଳୁନାହିଁ। ନମ୍ବର ପ୍ଲେଟ୍ରୁ ଗାଡ଼ିଟି ନୂଆ ବଜାରର ମମତା ସାହୁଙ୍କ ବୋଲି ଜଣାପଡ଼ିଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛି। ବନ୍ଦ ହେଲା ହୀରାକୁଦର ଦୁଇ ଗେଟ୍। 18 ଗେଟ୍ ଦେଇ ବନ୍ୟା ଜଳ ନିଷ୍କାସିତ ହେଉଛି। ଉପର ମୁଣ୍ଡରେ ଜଳ ପ୍ରବାହ କମିବାରୁ ଗେଟ୍ ବନ୍ଦ କରାଗଲା। ଗତ ରବିବାର ପର୍ଯ୍ୟାୟକ୍ରମେ 20 ଗେଟ୍ ଖୋଲିଥିଲା। ଆଜିଠୁ ରାଜ୍ୟରେ ପ୍ରବଳ ବର୍ଷା। ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଆକଳନ କଲା ପାଣିପାଗ ବିଭାଗ। ଆସନ୍ତା 5 ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି। ଆଗୁଆ ସତର୍କ ରହିବାକୁ ପ୍ରଶାସନର ନିର୍ଦ୍ଦେଶ। ବାରିପଦାରେ ଆଦିବାସୀ ସେଙ୍ଗିଲ ଅଭିଯାନ ଏବଂ ଅଲ୍ ଇଣ୍ଡିଆ ମାଝି ପାର୍ଗନ ମାଡୁଆ ଓଡ଼ିଶା ପ୍ରଦେଶ କମିଟି ପକ୍ଷରୁ ଧାରଣା ପ୍ରଦର୍ଶନ। ଆଦିବାସୀ ଗ୍ରାମ ସମାଜରେ ଆଇନଗତ ବ୍ୟବସ୍ଥା ଲାଗୁ ହେଉନଥିବା ଅଭିଯୋଗରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ପ୍ରଦର୍ଶନ କରାଯାଇଛି। ସମାଜରେ ନିଶା ସେବନ, ଅନ୍ଧବିଶ୍ୱାସ, ଆଦିବାସୀ ମହିଳା ବିରୋଧୀ ମାନସିକତା, ଗଙ୍ଗାରୁ କୋର୍ଟ ଦ୍ୱାରା ଜୋର ଜବରଦସ୍ତି ଜରିମାନା, ସାମାଜିକ ବାସନ୍ଦ କରିବା ଆଦି ଚାଲିଛି। ଏହାକୁ ବିରୋଧ କରି ସୁଧାର ଆଣିବା ପାଇଁ ଦାବି ଉପସ୍ଥାପନ କରିଛନ୍ତି। ଏଥିସହିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ, ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ କରନ୍ତୁ। ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।